ବିବେଚନା ତାହା ହିଁ କର। ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିବେ, ଇଏ ତା କମିଜ ଚିରିଦେବ, ସିଏ ତା ବ୍ଲାଉଜ ଚିରିଦେବ, ଇଏ ଧରିକି ତାକୁ ପିଟିବ, ସେ ତାକୁ ଧକ୍କା ମାରିବ, ତାପରେ ସେ ତାକୁ ଡାଇଭର୍ସ କରିଦେବ, ଇଏ ତା ବାପ ଘରକୁ ପଳେଇବ। ଛୋଟ ଛୋଟ ଛୁଆ ଜନ୍ମ ହେଇକି ସେଠି ଶୋଇଥିବେ ଖଟ ଉପରେ, ତାକୁ ସବୁ ଦେଖୁଥିବେ। ସିଏ ଭାବିବେ ଛୋଟ ଛୁଆ କିଛି ଜାଣୁନି, କିନ୍ତୁ ଏହାର ଇଫେକ୍ଟ ଅଛି। ଠାକୁର କହିଲେ, ବାପ ମା ଝଗଡ଼ା କରେ, ପିଲାପିଲି ଦେଖେ, ସର୍ବନାଶର ନରକ ଦ୍ୱାରା ପିଲାପିଲିଙ୍କୁ ରଖେ। ସେଠି ଗଲା, ସଇଲା ସବୁ। ତାପରେ ତାକୁ ନେଇକି କନଭେଣ୍ଟରେ ପଢ଼ାଅ, ଆମେରିକା ପଠାଅ, ଜାପାନ ପଠାଅ, ଫ୍ରାନ୍ସ ପଠାଅ, ଯୋଉଠିକି ପଠାଅ, ମାନବିକତାର ଯୋଉ ଷ୍ଟାଣ୍ଡାର୍ଡ ପ୍ରିନ୍ସିପୁଲ, ତା ଭିତରେ ଯୋଉ ମନୁଷ୍ୟତ୍ୱର ଯୋଉ ଛାପଟା, ସେଟା ଛୋଟଟି ବେଳୁ ନଷ୍ଟ ହେଲା ଏଇ ସବୁ ପରିବେଶ ଭିତରେ। ତେଣୁ ଆମକୁ ଜାଣିବାକୁ ପଡ଼ିବ, ଯଦି ପ୍ରକୃତରେ ଆମେ ଆମ ପିଲାଙ୍କର ମଙ୍ଗଳ ଚାହାନ୍ତି, ଯଦି ପ୍ରକୃତରେ ଆମ ନିଜର ମଙ୍ଗଳ ଚାହାନ୍ତି, ଯଦି ନିଜକୁ ଭଲ ରଖିବା ପାଇଁ ଚାହାନ୍ତି, ନିଜେ ଯଦି ଆନନ୍ଦ ପାଇବା ପାଇଁ ଚାହାନ୍ତି, ତାହେଲେ ଆମକୁ ସେଇ ଈଶ୍ୱରଙ୍କର ଶରଣାପନ୍ନ ହେଇକି ତାଙ୍କର ଦେଇଥିବା ପ୍ରଦତ୍ତ ବିଧାନ, ଠାକୁର କୋଉଠି ହାତ ହଲେଇ ଦେବା, ଝାଡ଼ି ଦେବା, ଫୁଙ୍କି ଦେଇକି ଭଲ କରିଦେବା, ଯେମିତି ବାବାମାନେ ସବୁ କରୁଛନ୍ତି। ଆଜି ବହୁତ ଲୋକଙ୍କର ଲାଇନ୍ ଲାଗୁଛି, ତାପରେ ଦେଖିଲା ବେଳକୁ ଜେଲ୍ ଯାଉଛନ୍ତି। ସେରକମ ବାଜେ କଥା ଧର୍ମ ଭିତରେ ନାହିଁ, କୌଣସି ଆବସର୍ଡ କଥା ତା ଭିତରେ ନାହିଁ। ଠାକୁର କୌଣସି ଇମ୍ପ୍ରାକ୍ଟିକାଲ, କୌଣସି ଅବାସ୍ତବ, ଅପ୍ରାକୃତିକ ବା ଅବୈଜ୍ଞାନିକ କଥା ଠାକୁର କହିନାହାନ୍ତି। ଜୀବନ ବଞ୍ଚିବାକୁ ଚାହେଁ ଏବଂ ତା ପାଇଁ ଯାହା ଦରକାର ତାହା ହେଉଛି ଧର୍ମ। ସଠିକ ଭାବରେ ଜାଣିବା ଦରକାର ଏବଂ ତାକୁ ଅନୁସରଣ କରିବା ଦରକାର। ଜାଣିଲେ ମଣିଷ ଅନୁସରଣ କରିପାରିବ ନାହିଁ। ଆମେ ଅନେକ କଥା ଜାଣିଛୁ, ଆମେ କିଛି ଅନୁସରଣ କରୁନୁ। କାରଣ ଜାଣିଲେ ମଣିଷ ଅନୁସରଣ କରିବ ନାହିଁ। ଅହଙ୍କାରକୁ ଦେଖାଇବା ପାଇଁ ମଣିଷ ଭାଷଣ ଦେବ। ଜାଣିଲେ କରିବା ଆଉ କହିବା, ମୁଖସ୍ଥ କରିକି କହିବା ଆଉ ତାକୁ କ୍ୟାରେକ୍ଟରାଇଜ କରିବା, ଏ ଆକାଶ ପାତାଳ ତରା ତଫାତ। କ୍ୟାରେକ୍ଟରାଇଜ କରିଲା ବେଳେ ମଣିଷର କମ୍ପ୍ଲେକ୍ସ ଆସିବ ଏବଂ ସେ କମ୍ପ୍ଲେକ୍ସର ଏଭାବରେ ଯଦି କେହି ଲଭ୍ ସେଣ୍ଟର ନଥାନ୍ତି, ସେଟା ରେଗୁଲେଟେଡ୍ ହବନି, କସ୍ମିନ କାଳେ ହେଇପାରିବ ନାହିଁ। ଦୁନିଆରେ ଯେତେ ଲୋକ ଯେତେ କଥା କୁହନ୍ତୁ ନା କାହିଁକି, କସ୍ମିନ କାଳେ ହେଇପାରିବ ନାହିଁ। ୟୁନିଭର୍ସାଲ ବ୍ରଦରହୁଡ୍ ସ୍ଥାପନ କରିବା ପାଇଁ ବିଶ୍ୱର କେତେ କେତେ ବଡ଼ ବଡ଼ ତୁଙ୍ଗ ଶିଖର ସମ୍ମିଳନୀ, କେତେ କ'ଣ ହେଉଛି, କୋଟି କୋଟି ଡଲାର୍ସ ଖର୍ଚ୍ଚ ହେଉଛି। ମଣିଷ ମଣିଷକୁ ଭଲ ପାଉ, ମଣିଷ ଭଲ ସମାଜ ଗଠନ କରୁ, ଭଲ ରାଷ୍ଟ୍ର ଗଠନ କରୁ, ମଣିଷ ଭିତରେ ପ୍ରେମ ପ୍ରୀତି ରହୁ, ଏମିତି ବହୁତ କଥା ହେଉଛି, ବହୁତ ସଭା ସମିତି ହେଉଛି, ବହୁତ ଭାଷଣବାଜି ହେଉଛି, ବହୁତ କଥା ହେଉଛି। କାହିଁ ୟୁନିଭର୍ସାଲ ବ୍ରଦରହୁଡ୍? ୟୁନିଭର୍ସାଲ ଫାଦରଙ୍କୁ ବାଦ ଦେଇକି ୟୁନିଭର୍ସାଲ ବ୍ରଦରହୁଡ୍ କେବେ ସମ୍ଭବ ନୁହେଁ। ତେଣୁ ଜୀବନର ସେଇ ଆଦର୍ଶ ପୁରୁଷଙ୍କର ନିହାତି ଆବଶ୍ୟକ, ଯେ ଆଦର୍ଶ ଜଗତର ପ୍ରତିଟି ମଣିଷର ବଞ୍ଚିବା ବଢ଼ିବାର କାରଣ ସ୍ୱରୂପ।